ବଡ଼ ବଡ଼ ଷ୍ଟିଲ୍ ଡବା, ତା ଭିତରେ ବିଡ଼ା ବିଡ଼ା ଟଙ୍କା, ଟଙ୍କା ବିଡ଼ା ଭିତରେ 2000 ଟଙ୍କିଆ ନୋଟ ବିଡ଼ା। ନୋଟ ବନ୍ଦୀ ବେଳେ ବି ମାଟି ତଳେ ରହିଥିଲା ଏ ଟଙ୍କା, ଏବେ ମାଟି ଖୋଳି ବାହାର କଲେ ସିଆର୍‌ପିଏଫ୍ ଯବାନ। ମାଟି ତଳେ ଟଙ୍କା ଓ ମାରଣାସ୍ତ୍ର ପୋତିଥିଲା ଏ ପୁଳା ପୁଳା ଟଙ୍କା ଦେଖୁଛନ୍ତି। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ଏ ହେଉଛି ପ୍ରାୟ 38 ଲକ୍ଷ ଟଙ୍କା, ଯାହାକି ମାଟି ତଳେ ପୋତା ଯାଇଥିଲା। ଆଉ ଗାତ ଖୋଳି ସେ ଟଙ୍କାକୁ ଜବତ କରିଛି ସିଆର୍‌ପିଏଫ୍ ଯବାନ ଓ ଛତିଶଗଡ଼ ପୁଲିସ। ଖାଲି ଟଙ୍କା ନୁହେଁ ତ, ଟିଫିନ୍, ମୋବା, ବିଜିଏଲ୍ ଓ ବିସ୍ଫୋରକ, ଏଥିସହ ବିପୁଳ ପରିମାଣର ମାରଣାସ୍ତ୍ର ବି ଜବତ କରାଯାଇଛି। ଛତିଶଗଡ଼ର ଗୋବରା ଓ ପେଣ୍ଡ୍ରା ଜଙ୍ଗଲରେ ନକ୍ସଲଙ୍କ ଗତିବିଧି ଥିଲା। ଏ ସମ୍ପର୍କରେ ଜାଣିପାରି ସିଆର୍‌ପିଏଫ୍ ଯବାନ ଓ ଛତିଶଗଡ଼ ପୁଲିସ ମିଳିତ ଭାବେ ସର୍ଚ୍ଚ ଅପରେସନ୍ କରିଥିଲେ। ସେହି ସମୟରେ ମେଟାଲ ଡିଟେକ୍ଟରରେ ସିଗ୍ନାଲ ଦେଖାଇଥିଲା। ତାପରେ ସେଠାରେ ଆରମ୍ଭ ହୋଇଥିଲା ଖୋଳାଖୋଳି। ପ୍ରାୟ 10 ଫୁଟ ଗାତ ଖୋଳିବା ପରେ ତା ଭିତରୁ ମିଳିଥିଲା ପ୍ରାୟ 38 ଲକ୍ଷ ଟଙ୍କା ଓ ମାରଣାସ୍ତ୍ର। ଟଙ୍କା ଓ ମାରଣାସ୍ତ୍ରଗୁଡ଼ିକୁ ଜରିରେ ଗୋଡ଼ାଯାଇ ପୋତା ଯାଇଥିଲା। ନଷ୍ଟ ନ ହେବା ପାଇଁ ନକ୍ସଲମାନେ ଜରି ଗୁଡ଼ାଇ ପୋତିଥିଲେ। ଜବତ ହୋଇଥିବା ଟଙ୍କା ଧନନ୍ତରୀ ଗରିଆବନ୍ଦ ନୂଆପଡ଼ା ଡିଭିଜନର ଓଡ଼ିଶା ରାଜ୍ୟ କମିଟିର ନକ୍ସଲମାନେ ଲୁଚାଇ ରଖିଥିବା ଜଣାପଡ଼ିଛି, ଯେଉଁଥିରେ ରହିଛି 6ଟି ବଣ୍ଡଲ 2000 ଟଙ୍କିଆ ପୁରୁଣା ନୋଟ୍, 52ଟି ନୂଆ 500 ଟଙ୍କିଆ ନୋଟ୍ ବଣ୍ଡଲ, ଏଥିସହ 23ଟି ବିଜିଏଲ୍, 2ଟି ଟିଫିନ୍ ବୋମା, 13ଟି ଡିଟୋନେଟର, 1ଟି ବଣ୍ଡଲ ଫ୍ୟୁଜ୍ ତାର, 2 କିଲୋ ଖୋଲା ବାରୁଦ, ସେନ୍ସର ରିମୋଟ, ବିଦ୍ୟୁତ୍ ତାର, ନକ୍ସଲ ପୋଷାକ, କଳା ପୋଷାକ ସହ ବୋମା ତିଆରି ସାମଗ୍ରୀ ଜବତ କରାଯାଇଛି। ଜବତ ଟଙ୍କା ନକ୍ସଲମାନେ ଧମକ ଚମକ ଦେଇ ଆଦାୟ କରିଥିଲେ। ପରବର୍ତ୍ତୀ ସମୟରେ ନିଜ ସଂଗଠନ ପାଇଁ ସେହି ଟଙ୍କା ଖର୍ଚ୍ଚ କରିବାକୁ ମାଟି ତଳେ ପୋତି ରଖିଥିବା ଚର୍ଚ୍ଚା ହେଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।